Audio Jungle. Audio Jungle. Welcome to Anu and Priya's vlog ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ମାମା କିଛି କହିବାକୁ ଚାହୁଁଛି, ତ ଶୁଣିବା ତାଙ୍କଠୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ କାହାଣୀ ଶୁଣେଇବି, ଯାହାକି ଭଗବାନଙ୍କ ଉପରେ ବିଶ୍ୱାସର କଥା, ଭରସାର କଥା। ତେଣୁ ମୁଁ କାହାଣୀଟି ଆରମ୍ଭ କରୁଛି। କାହାଣୀଟି ଏମିତି ହେଉଛି ଯେ ଗୋଟେ ମନ୍ଦିରରେ ଜଣେ ଭକ୍ତ ସବୁବେଳେ ଭଜନ କୀର୍ତ୍ତନ କରୁଥିଲେ ଆଉ ସେଇଠି ବସି ରହୁଥିଲେ। ସେ ଭକ୍ତ ଜଣଙ୍କର କାମ ହେଉଛି, ସିଏ ଯେତେବେଳେ ଗହଳି ହେବ, ମନ୍ଦିର ଲୋକ ବେଶୀ ଯିବା ଆସିବା କରିବେ, ସେ ଜୋର ଜୋରେ ଭଜନ କୀର୍ତ୍ତନ କରି, ତାଳି ବଜେଇକିରି ଭଜନ କୀର୍ତ୍ତନ କରିବେ। ଆଉ ଯେତେବେଳେ ଭକ୍ତମାନେ କମିଯିବେ, ସେ ସେତେବେଳେ ତାଙ୍କ ଭଜନ କୀର୍ତ୍ତନ ମଧ୍ୟ କମିଯିବ, ସେ ବସିବେ ଚୁପ୍ ହେଇକି। ଏମିତି ସେ ସବୁଦିନ କରନ୍ତି। କରନ୍ତି। ଦିନେ କ'ଣ ହେଲା ନା, ସେ ମନ୍ଦିରକୁ ଜଣେ ମହାତ୍ମା, ସାଧୁ ମହାତ୍ମା ଆସିଲେ। ଯେହେତୁ ଚତୁର୍ମାସିଆ ଚାଲିଥିଲା, ସାଧୁ ମହାତ୍ମା ଜଣକ ସେ ମନ୍ଦିରରେ ରହିଲେ। ସେଠୁ ଏ ଭକ୍ତ ଜଣକ ମଧ୍ୟ ସେ ସାଧୁ ସନ୍ନ୍ୟାସୀଙ୍କ ସହିତ, ତାଙ୍କ ସହିତ ମିଶିଲେ, କଥା ହେଲେ, ଭଜନ କୀର୍ତ୍ତନ କଲେ, ସବୁ କଲେ। ଏ ଭକ୍ତ ଜଣକ ଦେଖିଲେ, ସେ ସାଧୁ ଜଣକ କ'ଣ କରୁଛନ୍ତି ନା, ଯେତେବେଳେ ମନ୍ଦିର ଗହଳି ହେଉଛି, ସେ ଚୁପଚାପ ହେଇ ବସୁଛନ୍ତି। କିଏ ଯଦି କ'ଣ କହିଲା, ପଦେ ଅଧେ କଥା କହିଲେ, ନହେଲେ ନାହିଁ। ତାଙ୍କର ତାଙ୍କ ମନ ଭିତରେ ଜପ, ଧ୍ୟାନ, ଭଜନ ଯାହା ସବୁ କରୁଛନ୍ତି ଆସ୍ତେ ଆସ୍ତେ ତାଙ୍କ ମନ ଭିତରେ। କିନ୍ତୁ ଯେତେବେଳେ ମନ୍ଦିରଟି ଖାଲି ହେଇଯାଉଛି, ସେତେବେଳେ ସେ ତାଙ୍କର ବଡ଼ ପାଟି କରିକି ଭଜନ କୀର୍ତ୍ତନ ସାଧନ ସବୁ କରୁଥିଲେ। ସେଠୁ ଏ ଭକ୍ତ ଜଣକ ସେ ସାଧୁଙ୍କୁ ପଚାରିଲେ, କହିଲେ, "ସାଧୁ ମହାରାଜ, ଆଉ ଆପଣ ତ କ'ଣ ମୋର ଓଲଟା।" ଆଉ ନା, "କ'ଣ ତମର ଓଲଟା?" ନା, "ମୁଁ ଯେତେବେଳେ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ଗହଳି ହେଉଛି, ମୁଁ ସେତେବେଳେ ଭଜନ କୀର୍ତ୍ତନ ଜୋର କରୁଛି, ଆଉ କିନ୍ତୁ ଆପଣ ସେତେବେଳେ ଚୁପ୍ ହେଇ ରହୁଛନ୍ତି, ମନେ ମନେ ଭକ୍ତି ସାଧନ କରୁଛନ୍ତି। ଆଉ ମୁଁ ଯେତେବେଳେ ଚୁପ୍ ହେଇକି ବସିଛି, ମନ୍ଦିର ଖାଲି ଯାଉଛି, ଆପଣ ସେତେବେଳେ ଜୋରେ ଭଜନ କୀର୍ତ୍ତନ କରୁଛନ୍ତି।" କରୁଛନ୍ତି। ସେଠୁ ସେ ସାଧୁ ମହାତ୍ମା ଜଣକ କହିଲେ, "ହଉ, ଆଉ କିଛି ଦିନ ଅପେକ୍ଷା କର, ଜାଣିପାରିବ।" କିଛି ଦିନ ଏମିତି ଗଲା। ସେ ଭକ୍ତ ଜଣକ ହଳେ ନୂଆ ଚପଲ କିଣିଲେ। କିଣିଲେ, ମନ୍ଦିର ବାହାରେ ସେ ଚପଲଟା ରହିଲା। ଏମିତି ଦିନେ ତାଙ୍କର ତ ଅଭ୍ୟାସ, ମନ୍ଦିର ଗହଳି ହେଲେ ସେ ଭଜନ କୀର୍ତ୍ତନ ଜୋର କରନ୍ତି। ହେଲା କି? ସେଠୁ ସେଦିନ ମଧ୍ୟ ଭଜନ କୀର୍ତ୍ତନ ଜୋର କଲେ। ମନ୍ଦିର ଗହଳି ଅଛି, ଭଜନ କୀର୍ତ୍ତନ ଜୋର କରୁଛନ୍ତି ସିଏ। ନୂଆ ଚପଲ ହଳଟି ବାହାରେ ଥୁଆ ହେଇଛି, ମନ୍ଦିର ବାହାରେ। ମନଟା ଯାଇକି ତାଙ୍କର ସେଠି ବାହାରେ ଚପଲ ପାଖରେ, ଯେ ନୂଆ ଚପଲ ହଳକ କିଣିଛି, ମନ୍ଦିର ବାହାରେ ଅଛି, ଏତେ ଗହଳି, କିଏ କାଳେ ମୋ ଚପଲ ନେଇଯିବ, କ'ଣ ହବ? ଏପଟେ ମନ୍ଦିରରେ ଭଜନ କୀର୍ତ୍ତନ କରୁଛନ୍ତି, କିନ୍ତୁ ସେପଟେ ଚପଲ ପାଖରେ ମନ। ମନ। ହେଲା, ଏମିତି ହେଇକି ଦିନଟି ବିତିଲା। ଚପଲ ତାଙ୍କର ଥିଲା, କେହି ନେଇନଥିଲେ। ଏ ଭକ୍ତ ଜଣକ ରାତିରେ ଶୋଇଲେ। ଶୋଇଲା ପରେ ସେ ସ୍ୱପ୍ନ ଦେଖୁଛନ୍ତି ଯେ ଜଣେ ଅଲୌକିକ ପୁରୁଷ, ଅଲୌକିକ ଜଣେ ପୁରୁଷ, ବହୁତ ଉଜ୍ଜଳ ତାଙ୍କ ଶରୀରରୁ ବାହାରୁଛି। ସିଏ ଆସିକିରି ସେ ଚପଲ ଟିକେ ଜଗିଛନ୍ତି, ଚପଲ ପାଖରେ ଠିଆ ହେଇଛନ୍ତି, ଜଗିଛନ୍ତି। ହଠାତ୍ ହଠାତ୍ ତାଙ୍କ ନିଦଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ଭାବିଲେ, କହିଲେ, "କ'ଣ ଏମିତି ଗୋଟେ ସ୍ୱପ୍ନ ଦେଖିଲି? ମୋ ଚପଲକୁ କିଏ ଗୋଟେ ଅଲୌକିକ ପୁରୁଷ, ବହୁତ ଜ୍ୟୋତିର୍ମୟ ପୁରୁଷ, ଆଉ ସେ ମୋ ଚପଲ ଜଗିଛନ୍ତି। ଆଉ ଠିକ୍ ଅଛି, ସେ କଥା ରାତି ପାହିଲେ ଯାଇକି ସେ ସାଧୁ ମହାତ୍ମାଙ୍କୁ କହିବି, ଆଉ ସିଏ କହିବେ।" ଆଉ ରାତି ପାହିଲା, ସବୁ ନିତ୍ୟକର୍ମ ସାରିଲେ, ମନ୍ଦିରକୁ ଗଲେ। ପୂର୍ବ ଭଳି ତାଙ୍କର ସବୁ ଯାହା ସାଧନ କରିବା କଥା, ଭକ୍ତି ସାଧନ କରିବା କଥା କଲେ। ସାଧୁ ମହାତ୍ମାଙ୍କ ପାଖକୁ ଗଲେ। କହିଲେ, "ମହାତ୍ମା, ମୁଁ କାଲି ରାତିରେ ଗୋଟେ ବିଚିତ୍ର ସ୍ୱପ୍ନ ଦେଖିଲି।" ନା, "କ'ଣ ସ୍ୱପ୍ନ ଦେଖିଲ?" ନା, ଜଣେ ଅଲୌକିକ ପୁରୁଷ ଆଉ ଜ୍ୟୋତିର୍ମୟ ପୁରୁଷ ମୋ ଚପଲ ହଳକ ପାଖରେ ଠିଆ ହେଇକି ଜଗିଛନ୍ତି। ସେ ସାଧୁ ମହାତ୍ମା ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକି କହିଲେ ଯେ, "ତମେ ଧନ୍ୟ। ଆଉ ତମେ ବୁଝିପାରିଲନି ସେ ଅଲୌକିକ ପୁରୁଷ କିଏ? ସିଏ ପୁରା ଠାକୁର। ଆଉ ତମେ ଯେତେବେଳେ ଭଜନ କୀର୍ତ୍ତନ ଏପଟେ ସିନା କରୁଥିଲ ମନ୍ଦିରରେ ଥାଇକି, କିନ୍ତୁ ତମ ଧ୍ୟାନଟା ଥିଲା ଚପଲ ଉପରେ, ଯେ ଚପଲଟା ସୁରକ୍ଷିତ ଅଛି କି ନାହିଁ, କିଏ ନେଇଯିବ କି କ'ଣ, ସେ କଥା ଚିନ୍ତା କରୁଥିଲ। କିନ୍ତୁ ଭଗବାନ ନିଜେ ମନ୍ଦିରରେ ଥାଇକି ମଧ୍ୟ ତମ ଚପଲକୁ ରକ୍ଷା କରୁଥିଲେ, ରକ୍ଷା କରୁଥିଲ, ଜଗୁଥିଲେ। ତେଣୁ ଏଠି କହିବାର ଅର୍ଥ ହେଉଛି, ସାଧୁ ମହାତ୍ମାଙ୍କର କହିବାର ଅର୍ଥ, ଏ କାହାଣୀର ସାର କଥା ଯେ ଯଦି ଆମେ ଭଗବାନଙ୍କ ଉପରେ ଭରସା କରୁଛେ, ବିଶ୍ୱାସ କରୁଛେ, ଶ୍ରଦ୍ଧାର ସହିତ ଭକ୍ତି କରୁଛେ, ତାଙ୍କୁ ଭଲ ପାଉଛେ, ତାହେଲେ ତାଙ୍କୁ କିଛି କହିବା ହିଁ ଦରକାର ନାହିଁ। ସେ ସବୁକିଛି ଜାଣିପାରନ୍ତି। ଆମେ ଯଦି ତାଙ୍କୁ ଡାକିବା, ଆମର କ'ଣ ସୁବିଧା ଅସୁବିଧା, କ'ଣ ଆମର ଦରକାର ଅଛି, ଭଲ ମନ୍ଦ ସୁବିଧା ଅସୁବିଧା ଅଛି, ସେ କଥା ସିଏ ବୁଝିବେ। ତେଣୁ କଥାଟି କହିବାର ସାର କଥା ହେଉଛି, ଏଇ କାହାଣୀଟିର ସାର କଥା ହେଉଛି, ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି, ତାଙ୍କୁ ପ୍ରାର୍ଥନା କରୁଛନ୍ତି, ତାହେଲେ ସିଏ ଆପଣଙ୍କର ଦାୟିତ୍ୱ ନିଶ୍ଚିନ୍ତ ନେବେ। ଆପଣଙ୍କୁ କିଛି କହିବାର, କିଛି ପ୍ରାର୍ଥନା କରି ନିଜ ପାଇଁ କିଛି ମାଗିବାର ହିଁ ଆବଶ୍ୟକତା ନାହିଁ। ସେ ଜାଣନ୍ତି ଆପଣଙ୍କର କ'ଣ ଦରକାର, କ'ଣ ସୁବିଧା, କ'ଣ ଅସୁବିଧା, କ'ଣ ଭଲ ମନ୍ଦ। ରହିଲି, ନମସ୍କାର। ମୋ ମାମା ଗପଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଟାଟା।